ଫସକା ଭିତରେ ଛକା ମାରିଦେଲୁ ଗଳି ପଡ଼ିକି ଖେଳ ସାରିଦେଇଛୁ। ବ୍ୟାଟ୍ସମ୍ୟାନ୍ଟା ଛାଡ଼ିବି ନା। ହଉ ଆପଣମାନେ ଭଲରେ ଥାତୁ, ମୁଁ ଆସୁଛି। ମିଠା ଖାଇଛୁ, ଶିରା ତୋ ଦେହରେ ଲାଗିଛି, ଶଳା ଗଣେଶ ମାର୍କା କରିଛୁ, ତା ହାତ ଧରିବୁ, ଛାଡ଼ିବି ନାହିଁ ଶଳାକୁ। ସେଇ ଦିନରୁ ଫସ୍କା ହୋଇ ଯାଇଛନ୍ତି ଯେ ତାଙ୍କର ଏଯାଏଁ ଦେଖା ନାହିଁ। ଯେତେ ଚେଷ୍ଟା କଲେ ବି ତାଙ୍କ ଫୋନ୍ ନମ୍ବରଟା ବି ପାଉନି। ତା ମାନେ କ'ଣ ମୋତେ ଫସ୍କା ହୋଇ ଭୁଲିଗଲେ? ନାଇଁ ଲୋ ମିଠା, ତତେ ଭୁଲି ନାହିଁ। ଇଚ୍ଛା ଥିଲେ ବି ଆସିପାରୁନଥିଲି, କାହିଁକି ଜାଣୁ? କାହିଁକି? କେବଳ ସେ ବୁଢ଼ାଟା କାଳେ ଘରେ ଥିବ, ଇରେ ମୋତେ ଦେଖିଲା ମାତ୍ରେ, ମୋତେ ଦେଖିଲା ମାତ୍ରେ ତା ମୁଣ୍ଡା ସାବୁଳକୁ ପୁଣି ଉଠେଇବ, ସେଇ ଡରରେ ମୁଁ ଜମା ଆସୁନଥିଲି। ତୁମେ ବାପାଙ୍କ କଥା ଚିନ୍ତା କରନି, ତାଙ୍କ କଥା ମୁଁ ବୁଝିବି। ଏଇ ମିଠା, ମୋତେ କହିଲୁ ସେ ହଟହଟା ବୁଢ଼ା ଆଜି ଘରେ ଅଛି ନା କୁଆଡ଼େ ଯାଇଛି? ସେ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି। ମଣିଷ ବଞ୍ଚିଗଲାରେ ଆଜି ଆଉ ଡରିବାର ନାହିଁ। ଏ ମିଠା, ସେଦିନ ଠିକ୍ ମିଠା ଖାଇଲା ବେଳେ ବୁଢ଼ା ଆସିକି ବାଧା ଦେଲା, ଆଇଲୁ ଆଇଲୁ ପାଖକୁ ଆଇଲୁ। ତମେ ସେଇଠି ସେଇଠି କହିହବନି, ତୁ ପାଖକୁ ନ ଆଇଲେ କହିହବନି। ହଉ ହେଇଗଲି, କୁହ। ମିଠା, ତୋତେ ଦେଖିଲା ବେଳୁ ମୋ ଦେହ ହାତ ମୁଣ୍ଡ କ'ଣ ହେଇଯାଉଛି, ଓଠ ଖାଲି ସଲ ସଲ ହେଉଛି। ସେଦିନ ବାକି ଥିବା କିସ୍ ଗୁଡ଼ାକ ମୁଁ ଆଜି ପୂରଣ କରୁଛି। ଦେଖ ଲାଜ କଲେ କ'ଣ ପ୍ରେମ ହୁଏ? ପ୍ରେମ କରିବୁ ତ ଖୋଲମ ଖୋଲା। ଆଜି ଚାରି ଜଣ ସୁଧ ଟଙ୍କା ଦବା କଥା, ମୁଁ ଘରେ ନାହିଁ ବୋଲି ସେମାନେ ପଳେଇଗଲେ ନା? ଆସି ଦିଏ ମୋର ଦର୍ଶନ ମିଳିନଦିବ, ପଳେଇ ଦିଏ ନା ରେ। ଏ ସୁଧବାଲା ବୋଉ ଆସୁଦିଏ ଠିକ୍ରେ, ସେ ଛକି ଥିବେ, ତୁମେ ଟିକେ କ'ଣ ହେଲେ କନ୍ଦିବାର ଖୋଜି ମାରିବ ତା। ମୁଁ ଦେଖ ମୋ ଝିଅଟା ଏକା ଘରେ ଦେଲା, ମୁଁ ଦେଖେ କ'ଣ ଏଇଟା। ମୋ ଘର ନା ଭୁଲରେ କା ଘରୁ ପଛିଆସିଲି, ନା ତ ମୋରି ଘର। ହଁ ଆଇଲି, ଅଛି ନଡ଼ିଆ ଗଛ ଅଛି ତ, ଏଇଟା ମୋରି ଘର। ସେଠି ଅଣ୍ଡୁରାଟା ପକେଇଦେଲି କାଇଁ ନାହିଁ ସେଠି। ଏ ପ୍ରେମ କରିବ ବୋଲି ଘର ଦ୍ୱାର କିଛି ମାନିବ ନାହିଁ। ଏବେ ତ ସରକାର ଲକଡାଉନ ସଟଡାଉନ କରିଛନ୍ତି, ପାର୍କ ସିନେମା ହଲ୍ ବନ୍ଦ, ଇଏ ଜାଗା ପାଉନାହାନ୍ତି, ପଳେଇ ଆସିଛନ୍ତି ମୋରି ଘରକୁ। ନା ଇଏ ତ ଶୁଣିଆ ପରିସ୍ଥିତିରେ ନାହାନ୍ତି, କେଉଁ ପୋଜିସନ୍ ହେଲେ ଧରିଛି ଦେଖୁନା। ଏ ଯା ଯେଦି ଗଲା ଛଡ଼ା ଛଡ଼ି ହେଇଯାଉ ରେ, ଘରେ ମୋର ବଢ଼ିଲା ଝିଅ ଅଛି। ଏ ତୁମକୁ ମୁଁ ଦେଖିଲା ବେଳୁ ମୋ ଦେହ ଏ ବୟସରେ ସିରିଚିରି ହେଇଯାଉଛି। ମୋ ଝିଅ ଦେଖିଲେ କ'ଣ କେବେ ତୁମ ଠାରୁ ଶିଖିବ କ'ଣ ରେ? ନା ଏମାନଙ୍କ ହେ ଯା, ନିଦ ମାଡ଼ିଲାନି, ତୁମେ କାମ ସାରିକି ଆଉ ଥରେ ରାଜି ହୋଇ ଯା। ତ ଶୁଣି ଏ ଶଳା ଦୁଇଟା ମୁଁ ଦେଖିଲା ବେଳୁ ଚିହ୍ନିଲା ଚିହ୍ନିଲା ମନ ହେଉଛି। ଇଏ ଶଳା ମୋ ଝିଅ ନୁହଁ କି? ଇଏ ତ ପୋଲିସ ପୋଷାକ ପିନ୍ଧିଛି, ଇଏ ସେ ଫସ୍କା ନୁହଁ, ମୁଁ ଦେଖେ ନୁହଁ। ବେ ଶଳା ଏଠି କ'ଣ କରୁଥିଲୁ ବେ? ତୁମେ କେତେବେଳେ ଆଇଲ? ହଁ ନିଦ ହେଇଯାଇଥିଲା, ଯା ମୁହଁ ଧୋଇକି ଆସିବୁ ଯା ବେ। ହେ ଅଲଜା ବେହା, ଏ ସଂସାରରେ ଏତେ ଝିଅ ଅଛନ୍ତି, ତୁ ସେମାନଙ୍କ ଘରକୁ ଯାଉଛୁ ନା ଓଳିକିଆ ନିକିମା ହେଇ କେବଳ ମୋରି ଝିଅ ପାଖକୁ ଆସୁଛୁ? ନାଇଁ ସେ କଥା କ'ଣ କି? ମିଠା ମନେ ମନେ ଖୋଜୁଥିଲା, ମନେ ପଡ଼ିଗଲା ଚାଲି ଆସିଲି ଆଉ। ତୋତେ ଖୋଜୁଥିଲା ଚାଲି ଆସିଲୁ, ଏବେ ଭୁଲିଗଲା, ତୁ ଚାଲିଯା।
ବେ ଛିଡ଼ା ହେଇଛୁ ଯାଉନ ଭାଇ ଯା ଯା ତୋତେ ଭୁଲିଗଲା ତୁ ଯା ଯିବି ବେ ତୋତେ ପରା କହୁଛି ଯିବି ଆଉ କିଏ ଏଠି ଅଛନ୍ତି ତୁ କେତେ ନମ୍ବର ବେହା ମୁଁ ବି ଜାଣିପାରୁ ନାହିଁ ତୋତେ ବାର ବାର କହୁଛି ଯାଉନ କାହିଁକି ଯା ଏ ବାପା ଏ ବାପା ଫସ୍କାଇକୁ ଘରୁ ତୋଡ଼ି ଦିଅନି ନା ଘରେ କାହିଁକି ତାକୁ ତୋଡ଼ିବି ଘରୁ ତାକୁ ମାଣ ଖୁଟୁଲିରେ ବସିକି ପୂଜା କରିବେ ତମେ ଯେମିତି ପୂଜା କରିବ କେହି କରିବେନି ମୁଁ ଯିବା ପୂର୍ବରୁ ତମ ଝିଅକୁ ପଚାରିଛ ପଚାର ତାପରେ ଚାଲିଯିବି କ'ଣ ପଚାରିବେ ଏଟା ମୋ ଘର ମୁଁ ତାକୁ କ'ଣ ପଚାରିବି ତୁ ଯାଉନୁ କାହିଁକି ବେଜାଏ ହଉ ଯାଉଛି ଗରମ ଦେଖି ଫସ୍କାଇକୁ ଘରୁ ତୋଡ଼ି ଦିଅନି କାହିଁକି ଲ କାହିଁକି ହଁ ଭିତରେ ଛକା ମାରିଦେଲୁ ଗଳି ପଡ଼ିକି ଖେଳ ସାରିଦେଇଛୁ ବ୍ୟାଟ୍ସମ୍ୟାନ୍ଟା ଛାଡ଼ିବି ନା ହଉ ଆପଣମାନେ ଭଲରେ ଥାତୁ ମୁଁ ଆସୁଛି ମିଠା ଖାଇଛୁ ଶିରା ତୋ ଦେହରେ ଲାଗିଛି ଶଳା ଗଣେଶ ମାର୍କା କରିଛୁ ତା ହାତ ଧରିବୁ ଛାଡ଼ିବି ନାହିଁ ଶଳାକୁ କାଇଁ ଆଗରୁ ତ ବିଦା କରିଦେଉଥିଲ ଏବେ କ'ଣ ମାରି ବସି ଧରିଲଣି ହାଣ୍ଡି ମାରା କରିଛୁ ତାକୁ ବା ହବୁ ନହେଲେ ଥାନାକୁ ଯିବି ତୋ ଚାକିରି ଖାଇଦେବି ଶଳା ହାଣ୍ଡି ମାରା କରିବୁ ଖସି ପଳେଇବୁ ଏ ଫସ୍କାଇ ଆସୁନ ହଉ ଚାଲ ମନ୍ଦିରକୁ ଯିବା ବାହା ହେଇ ପଡ଼ିବା ଚାଲ ଚାଲ ଆସୁଛୁ ଆସୁଛୁ ବୁଆ